ବିନା ମାଟିରେ ବୈଜ୍ଞାନିକ ପ୍ରଣାଳୀର ହାଇଡ୍ରୋପୋନିକ ଚାଷକୁ ନେଇ ଏବେ ସବୁଠି ଚର୍ଚ୍ଚା। ରେମୁଣା ଅଞ୍ଚଳର ଯୁବ ଇଞ୍ଜିନିୟର ସଞ୍ଜୟ ଦାସଙ୍କର ଏହି ନୂତନ ପ୍ରଣାଳୀ ଚାଷ ଏବେ ଅନ୍ୟମାନଙ୍କ ପାଇଁ ହୋଇଛି ଉଦାହରଣ। ସାମ୍ପ୍ରତିକ ସ୍ଥିତିରେ ଚାଷରୁ ଯୁବଗୋଷ୍ଠୀ ମୁହଁ ଫେରାଉଥିବା ବେଳେ ଆଧୁନିକ ପ୍ରଣାଳୀରେ ଚାଷ କରି ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତର କାକବରେଇ ଗ୍ରାମର ଯୁବକ ସଞ୍ଜୟ କୁମାର ଦାସ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ ଉତ୍ତୀର୍ଣ୍ଣ ହୋଇ ଚାକିରି କରିବା ପରିବର୍ତ୍ତେ ପିତା କାର୍ତ୍ତିକ ଦାସଙ୍କୁ ଚାଷ କାମରେ ସହଯୋଗ କରିବାକୁ ସଞ୍ଜୟ ମନସ୍ଥ କରିଥିଲେ। ତେବେ ପାରମ୍ପରିକ ଚାଷ ପରିବର୍ତ୍ତେ ସେ କିଛି ନୂଆ ଧରଣର ଚାଷ ପାଇଁ ସବୁବେଳେ ଚିନ୍ତା କରି ଆସୁଥିଲେ। ପ୍ରାୟ 2 ବର୍ଷ ଧରି ସେ ବାୟୋଫ୍ଲକ୍ ପ୍ରଣାଳୀ ଭିତ୍ତିକ କୁଣ୍ଡରେ ମାଛ ଚାଷ କରି ସଫଳତା ପାଇବା ପରେ ଏବେ ସମ୍ପୂର୍ଣ୍ଣ ଭିନ୍ନ ଉପାୟରେ ପନିପରିବା ଚାଷ କରି ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଗଛଟିଏ ବଞ୍ଚିବା ପାଇଁ ମାଟିର ଆବଶ୍ୟକତା ଥିବାବେଳେ ସଞ୍ଜୟ ବିନା ମାଟିରେ ହାଇଡ୍ରୋପୋନିକ୍ ଚାଷ କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ହାଇଡ୍ରୋପୋନିକ୍ ସମ୍ପର୍କରେ ଇଣ୍ଟରନେଟ୍ରେ ଦେଖିବା ପରେ ସେ ବିଶେଷ ଆଗ୍ରହୀ ହୋଇ ଗତ ଜାନୁଆରୀ ମାସରେ ଉତ୍ତରପ୍ରଦେଶର ଆଗ୍ରାସ୍ଥିତ ଏଗ୍ରିକଲଚର ଇଞ୍ଜିନିୟରିଂ କଲେଜରୁ ଏହି ଚାଷ ପ୍ରଣାଳୀରେ ଟ୍ରେନିଂ ନେଇଥିଲେ। ଟ୍ରେନିଂ ପରେ ସେ ନୂତନ ପ୍ରଣାଳୀରେ ଚାଷ ଅଭିଯାନ ଆରମ୍ଭ କରିଥିଲେ। ମାତ୍ର 20 ଡିସମିଲ୍ ଜମିରେ 50,000 ଟଙ୍କା ଖର୍ଚ୍ଚ କରି ହାଇଡ୍ରୋପୋନିକ୍ ପ୍ରଣାଳୀରେ ଚାଷ କରୁଥିବା ସେ କହିଛନ୍ତି। 4 ଇଞ୍ଚିଆ ପିଭିସି ପାଇପ୍ରେ କଣା କରି ତା ମଧ୍ୟରେ ନଡ଼ିଆ କତା ଗୁଣ୍ଡ ପୂରାଇ ସେଥିରେ ପନିପରିବା ଚାରା ଲଗାଯାଇଛି। ଜଳସେଚନ ପାଇଁ 2 ଗୋଟି ଡ୍ରମ୍ରୁ ପାଇପ୍ ମାଧ୍ୟମରେ ପନିପରିବା ଲଗାଯାଇଥିବା ପାଇପ୍କୁ ପାଣି ଯୋଗାଇ ଦିଆଯାଉଛି। ଗଛ ପାଇଁ ଆବଶ୍ୟକ ଖାଦ୍ୟସାର ପାଣିରେ ମିଶାଯାଉଥିବାରୁ ଚାରାଗୁଡ଼ିକ ସ୍ୱଚ୍ଛନ୍ଦରେ ବଢ଼ିବା ସହିତ ଫଳ ଉତ୍ପନ୍ନ ହୋଇପାରୁଛି। ଏହି ପ୍ରଣାଳୀରେ ଜହ୍ନି, କଲରା, ବାଇଗଣ, ବିନ୍ସ, ସିମ୍ଲା ମିର୍ଚ୍ଚ, ବିଲାତି ବାଇଗଣ ଗଛ ଲଗାଯାଇଥିବା ଦେଖିବାକୁ ମିଳିଛି। ଏହି ହାଇଡ୍ରୋପୋନିକ୍ ଚାଷ ପ୍ରଣାଳୀ ଇସ୍ରାଏଲ ଦେଶରୁ ଆବିଷ୍କାର କରାଯାଇଥିବା ବେଳେ ବାରମ୍ବାର ବ୍ୟବହାର ହେଉଥିବା ପାଣିକୁ ଏହି ଚାଷରେ ବ୍ୟବହୃତ କରାଯାଇଥାଏ। ବିଶେଷକରି ମରୁ ଅଞ୍ଚଳରେ ପାଣିର ଅଭାବ କାରଣରୁ ଏହି ପ୍ରଣାଳୀରେ ଚାଷ କରାଯାଇଥିବ ବୋଲି ଇଞ୍ଜିନିୟର ସଞ୍ଜୟ ପ୍ରକାଶ କରିଛନ୍ତି। ଏହି ନୂଆ ପ୍ରଣାଳୀର ଚାଷ ପ୍ରତି ଲୋକଙ୍କର ଆଗ୍ରହ କ୍ରମଶଃ ବଢ଼ିବାରେ ଲାଗିଛି। ଏହି ଚାଷରେ ପରିଶ୍ରମ, ଖର୍ଚ୍ଚ ଏବଂ ରାସାୟନିକ ସାର ପ୍ରଭୃତିର ପ୍ରୟୋଗ ଅପେକ୍ଷାକୃତ କମ୍ ହେବା ସାଙ୍ଗକୁ ଅଧିକ ଅମଳ କାରଣରୁ ଚାଷୀମାନେ ବିଶେଷ ଲାଭବାନ ହୋଇପାରିବେ ବୋଲି ଇଞ୍ଜିନିୟର ସଞ୍ଜୟ ଆଶା ପ୍ରକାଶ କରିଛନ୍ତି। ଏହି ସିଷ୍ଟମଟା ଆମେ ଇଣ୍ଟରନେଟ୍ ମାଧ୍ୟମରେ ଦେଖିଥିଲୁ। ଦେଖିଲା ପରେ ଆମେ ଚିନ୍ତା କରିଥିଲୁ ଯେ କରିବୁ ବୋଲି, ବା ଆମେ ରିସର୍ଚ୍ଚ କରୁଥିଲୁ ତା ବାବଦରେ। 10-15 ଦିନ ଏମିତି ତା ବାବଦରେ ଗବେଷଣା କଲୁ, କରିକି ଯାଇକି ଆମେ ଉତ୍ତରପ୍ରଦେଶରେ ଆର ପ୍ରଶିକ୍ଷଣ ନେଇଥିଲୁ। ନେଲା ପରେ ଆସିକି ଆମର ଜାନୁଆରୀ ମାସ ଆମେ ଏହାକୁ ନେଇଥିଲୁ, ଲକଡାଉନ୍ ପୂର୍ବରୁ ନେଇଥିଲୁ। ତାପରେ ଏବେ ଜଷ୍ଟ ଆରମ୍ଭ କରିକି 2 ମାସ ହେଲା ଆରମ୍ଭ କରିକି ଆମେ ଗଛ ସିଡ଼୍ ଲଗେଇଛୁ। ଆଉ ଏଠାରେ ଲଗେଇଲେ ଆମର ମାନେ କ'ଣ ହେଉଛି, ମେନ୍ ଜିନିଷଟା ହେଉଛି ଏକରେ ଲେବର ଚାର୍ଜେସ୍ ଆମର କମ୍ ରହିବ। ଆଉ ଥରେ ଆପଣ ୱାନ୍ ଟାଇମ୍ ଇନଭେଷ୍ଟ କରିକି ଯଦି ଷ୍ଟ୍ରକ୍ଚର୍ ବନେଇ ଦେଉଛନ୍ତି, ତାହେଲେ ଲଙ୍ଗ୍ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଚାଲିବ, 10-12 ବର୍ଷ ପର୍ଯ୍ୟନ୍ତ ଆରାମ ଚାଲିବ। ଆଉ ଆର ଯେଉଁ ଅମଳଟା ବାହାରିବ, ତ ଟୋଟାଲି ଆର ଟୋଟାଲି ରାସାୟନିକ ଦିଆହେଇନଥିବ, ଟୋଟାଲି ମାନେ ଆମର ଜୈବିକ ପଦ୍ଧତିର ଚାଷଟା ଆମେ କହିତେ ଗଲେ। ଏଟାକୁ କରିବାକୁ ହେଲେ ଆପଣଙ୍କୁ ଗୋଟେ ଗଛକୁ ଦରକାର ହେଉଛି 3ଟା ଜିନିଷ ଦରକାର। ଏକ ରହୁଛି କିଛି ସୂର୍ଯ୍ୟକିରଣ ରଶ୍ମି, ମାନେ 50% ସୂର୍ଯ୍ୟକିରଣ ରଶ୍ମି, ଆଉ କିଛି ନ୍ୟୁଟ୍ରିସନ୍, ଆଉ କିଛି ଜଳ। ତ ହେଲେ ସେ ଗଛ ଆରାମସେ ତାର ବଢ଼ିକି ସର୍ଭାଇଭ୍ କରିପାରିବ, ଫଳ ଦେଇପାରିବ। ତ ଖାଲି ମାଟିରେ ଚେର ଲାଗିନ ହେବନି, ପାଣିରେ ବି ଆମର ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ଆକୁ କରିବା ପାଇଁ ହେଲେ ଆପଣଙ୍କର କିଛି ଜିନିଷ କିଛି ଦରକାର ହେଉଛି, ଆମର ଯେଉଁ 4 ଇଞ୍ଚିଆ ପାଇପ୍ ବା କକପିଟ୍ ଯେଉଁଟା କହୁଛି ନଡ଼ିଆ କତା ଗୁଣ୍ଡ, ଆଉ ଆପଣଙ୍କର ହେଉଛି ନେଟକପ୍, ନ୍ୟୁଟ୍ରିସନ୍, ଏତିକି ହେଲେ ଆମେ ଆରାମସେ ସର୍ଭାଇଭ୍ କରିକି ଆମେ କରିପାରିବୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଏଇଟା ହେଉଛି ନ୍ୟୁ ଟେକ୍ନୋଲୋଜି, ଯେହେତୁ ଆପଣ ଚାହିଁଲେ ବି ଆପଣ ଘର ଉପରେ ବା ଛାତ ଉପରେ ଚାହିଁଲେ, ଯେଉଁ ଆପଣଙ୍କର 1300 କି 1400 ସ୍କୋୟାର ଫୁଟ୍ର ଜାଗା ପଡ଼ିଛି, ସେଠି ଚାହିଁଲେ ବି ଆପଣ କରିପାରିବେ। ଯେଉଁ ନିତିଦିନିଆ ପରିବା ଯେଉଁ 100-200 ଟଙ୍କାରେ କି ଆପଣ ପ୍ରତ୍ୟେକ ସପ୍ତାହରେ ଆଣୁଥିଲେ ଘରକୁ ପରିବା, ତ ସେଇ ପଇସାକୁ ଯଦି ଏକ୍ଜାକ୍ଟଲି ଆପଣ ଇନଭେଷ୍ଟ କରିକି ଯଦି 8-10 ହଜାର ଟଙ୍କା ଇନଭେଷ୍ଟ କରିଦେଲେ, 50 କି 100 ଗଛରେ ଆପଣ ଚାରା ଲଗେଇଦେଲେ, ତାହେଲେ ଆପଣଙ୍କର ଡେଲି ପରିବାଟା ଆପଣଙ୍କ ଘର ପାଇଁ ସେ ଆପଣଙ୍କୁ କରାଇ ଦେଇପାରିବେ। କମର୍ସିଆଲ କଲେ ଚାଷୀ ବହୁତ ପରିମାଣରେ ସଫଳ, କାରଣ ଆର ମେନ୍ ମୁଖ୍ୟତଃ ହେଉଛି ବର୍ଷା ଦିନେ ଆମର ପ୍ରଡକ୍ସନ୍ଟା ହାଇ ହେଇପାରୁ ନାହିଁ, ବୁଝିପାରିଲେ। ଆମର ଜାଣିଥିବେ ଆପଣ, ରେମୁଣା ହେଉଛି ଗୋଟେ କୃଷିକ୍ଷେତ୍ର ମାଟି, ବା ଆମର ଏଠି ସବୁଜ ପନିପରିବାଟା ମିଳେ, କିନ୍ତୁ ଆମର ଏଠି କ'ଣ ହେଉଛି ନା ବର୍ଷା ଦିନେ ଆମ ଚାଷୀ ଭାଇମାନେ ହାତ ଯୋଡ଼ି ବସୁଛନ୍ତି, ଯାଇକି ଆମର ଚାଷ କାମ କରିପାରୁନାହାନ୍ତି। କିନ୍ତୁ ସେଇ ଟାଇମ୍ରେ ଆମର ବିଲାତି କିଲୋ 60 ଟଙ୍କା ନା କିଲୋ, ବାଇଗଣ 50 ଟଙ୍କା, ଏଇଟା ସବୁ ରେଟ୍ ହାଇ ଲେବୁଲ୍ ରେଟ୍ ରହୁଛି। କିନ୍ତୁ ଯଦି ଏଇ ସିଷ୍ଟମ୍ରେ ଆମେ ବନେଇକି ରଖିବା, ନା ଆମର ବର୍ଷାକୁ ଡର, ନା ପାଣିକୁ ଡର, ନା ପବନ ଡର, କେଣେ ଡର ନାହିଁ, ଆରାମସେ ଆମେ ଲଗେଇକି ଆପଣ ଆରାମସେ ଖାଲି ପାଣିରେ ବି ଆମେ ୱାଟର୍ରେ ବି ଆମେ ଚାଷ କରିପାରିବା। ଆଉ ଆମର ଏତେ କୁଡ଼ାକୁଡ଼ି ସାର ଫାର କିଛି ଦେବାକୁ ପଡ଼ିବ ନାହିଁ। ତ ଏସବୁ ଜିନିଷ ଲୋକାଲ୍ ଉପରେ ଆମେ କିଛି ପାଇପ୍ ଜିନିଷ ପାଇଥିଲୁ, ଆଉ ସବୁ ଜିନିଷ ସବୁ ଆମେ ବାହାରୁ ମଗେଇଛୁ,
ଅନଲାଇନ୍ ବାଗରୁ ମଗେଇକି ଆମେ ନିଜେ ପ୍ରୟାସ କରି ଆରମ୍ଭ କରୁ। ଲୋକାଲ ଏଇଟା ଚାରାର ସିଟ୍ଟା ହେଉଛି ବାହାରିବା ସିଟ୍, ମାନେ ହାଇବ୍ରିଡ଼ ସିଟ୍ ବାହାରିବା ସିଟ୍, ଆଉ କିନ୍ତୁ ଆମେ ନିଜେ ଏଇଠି ଆପଣ ମୋର ନର୍ସରୀ କରିଥିଲି, ସେ ନର୍ସରୀରେ ମୁଁ ନିଜେ କରିଛି। ଯଦି ପାଖାପାଖି ଆମେ ଗୋଟେ ଗଛରୁ 7 କିଲୋରୁ 8 କିଲୋ ପର୍ଯ୍ୟନ୍ତ ଆମେ ଟାର୍ଗେଟ, ଯେଉଁ ଗଛ ଆମର ସାଧାରଣତଃ ମାଟିରେ 3 କିଲୋରୁ 4 କିଲୋ ପର୍ଯ୍ୟନ୍ତ ଧରୁଥିଲା, କିନ୍ତୁ ଆର ଟିକେ ପ୍ରଡକ୍ସନଟା ଅଧିକ ଏଥିପାଇଁ ରହିବ ନା, ଏଇ ଯେଉଁଠି ଆମର ମାଟିରେ 3 ମାସ ଭିତରେ ଆମର ଗଛ ମରି ଯାଉଥିଲା, କିନ୍ତୁ ଏଇଟା 5 ମାସରୁ 6 ମାସ ଭିତରେ ଆମର ପ୍ରଡକ୍ସନଟା ରହିବ। ଆଉ ଏଠାକୁ ଲଗେଇଲେ ଗୋଟେ ଗଛରୁ ଆମେ 8 କିଲୋ ପର୍ଯ୍ୟନ୍ତ ପ୍ରଡକ୍ସନ ବାହାରିବ, ତ ସେଇ ଅନୁପାତରେ ଆମେ ଯଦି 1200 କି 1500 ପୁଆ ଲଗାଉଛେ ତାହେଲେ 7 ଟନ୍ରୁ 8 ଟନ୍ ପର୍ଯ୍ୟନ୍ତ ଆମେ ପ୍ରଡକ୍ସନ ପାଇବା। ତ ଅତି କମରେ ଗୋଟେ ଚାଷୀ ବର୍ଷକୁ ଆପଣ ଆରାମସେ 1 ଲକ୍ଷରୁ 1.5 ଲକ୍ଷ ଭିତରେ ପ୍ରଫିଟ୍ ଆପଣ ଇନକମ୍ କରିହେବ। ଏହି ନୂଆ ପ୍ରଣାଳୀରେ ଚାଷରେ ପିତା କାର୍ତ୍ତିକ ଏବଂ ଡିଗ୍ରୀ ପଢୁଥିବା ସାନ ଭାଇ ସତ୍ୟବ୍ରତ ମଧ୍ୟ ସହଯୋଗ କରିଥିବା ଶ୍ରୀ ସଞ୍ଜୟ କହିଛନ୍ତି। ବିଶ୍ୱାସ ହେଉନଥିଲେ ବି ଏହି ନୂଆ ଚାଷ ପ୍ରଣାଳୀ ପ୍ରତି ତାଙ୍କର ଆଗ୍ରହ ବଢୁଥିବା ସାନ ଭାଇ ସତ୍ୟବ୍ରତ କହିଥିଲେ। ଏଠି ଭାଇ ସେ ଟିକେ ମାନେ ଚାରା ଫେରା ଦଉଛନ୍ତି, ମୁଁ ତାଙ୍କ ସହିତ ସାହାଯ୍ୟ ସହଯୋଗ କରେ ମଧ୍ୟ। ଇଣ୍ଟରେଷ୍ଟ କରିବା ପାଇଁ ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ଗୋଟେ ନର୍ଭସ୍ ଫିଲ୍ କରୁଥିଲେ, ଯେହେତୁ ଆମେ ଯେହେତୁ ଚାରା ପକେଇଛେ ଆମେ ମଞ୍ଜି ପକେଇଛେ, ଆମେ ବିଶ୍ୱାସ କରୁନଥିଲେ, ଆମେ ଶୁଣିନଥିଲେ ଛୁଆଟି ବିନା ମାଟି ଖେଳ ପରିଚାଷ ହବା କଥା ହେଲେ, ଯେହେତୁ ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ଚାରା ପକେଇ ଦେଖିଲେ ନଡ଼ିଆ କଥା ଗୁଣ୍ଡା, ଆମେ ଯେଉଁଟା କହୁଛେ କକପିଟ ବୋଲିକି, ସେଟା ଯେହେତୁ ଦେଖିଲେ ମଞ୍ଜି ପକେଇଥିଲେ, ମଞ୍ଜି 7 ଦିନ ପରେ ଆମେ ଗୋଟେ ଗଛ ପଡ଼ିଲା ବିଲାତି ଭାରି ପଲା, ଆମର ବିଶ୍ୱାସ ହେଲା ନା ମଞ୍ଜିରୁ ଗଛ ହେଇଛି ମାନେ ଫଳ ସେ ନିହାତି ଧରିବ। ନ୍ୟୁଟ୍ରିସନ ଆମର ସେଠି ଆମର ଗାତ ଖୋଳିକି ରଖାଯାଇଛି, ମାନେ ଡାଉନ କରି ରଖାଯାଇଛି, ପାଇପ୍ ଲାଇନ୍ ଡାଉନ କରି ରଖାଯାଇଛି, ସେଠି ନ୍ୟୁଟ୍ରିସନ କରିକି ସେଠି ସମସ୍ତ ମଟର ରଖାଯାଇଛି, ସାର୍କୁଲେସନ କରି ପାଣି ଏମିତି ଆସିକି ତାକୁ ଦିଆଯାଇଛି, ଡେଲି ସାର୍କୁଲେସନ ହିସାବ ଚାଲିଛି, 24 ଘଣ୍ଟା ଆମର ଚାଲିଛି। ଆଉ ନ୍ୟୁଟ୍ରିସନ ଜିନିଷ ହେଉଛି ଆମେ ଯଦି ଗଛ ନିହାତି ଆମର ଗୋଟେ ଡ୍ରମ୍ର 20 ଲିଟର ଡ୍ରମ୍ର ସେ ପାଣି ଆମର ଅଧା ଶୁଖିଯାଇଛି ଗୋଟେ ଦିନକର। ଡେଲି ୱାର କିଛି ନାହିଁ, ପ୍ରତି ସକାଳୁ ସନ୍ଧ୍ୟା ଟିକେ ଆସି ଟିକେ ଦେଖିବାର ଅଛି, ଏଇ ଯେ ଆମର ଯେମିତି ପୋକ ଗୁଡ଼ା ଯେ ଆସିଛି ଆମର ଖାଇଯାନ୍ତି, ତା ପାଇଁ ବ୍ୟବସ୍ଥା ହେଉଛି, ପତ୍ର ଟିକେ ଦେଖିବେ ଗ୍ରୀନ ଥିବା ଯେ ହ୍ୱାଇଟ୍ ଆମ ୟେଲୋ ପଡ଼ିଯିବ, ତାପରେ ଆମେ କ'ଣ କୀଟନାଶକ ଔଷଧ ଅଛି ନିମତେଲ ଆମେ ଯେଉଁଟା କହୁଛେ, ସେ ନିମତେଲଟା ସ୍ପ୍ରେ କରୁଛେ ଆଉ ଭଲ ଚାଲିଛି। ହଁ ନିହାତି ଆମେ ସକ୍ସେସଫୁଲ ହେଲେ ସେମାନେ କେମିତି ସକ୍ସେସଫୁଲ ହେବେ ନା, ଇଣ୍ଟରେଷ୍ଟ ସେମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କ'ଣ ବିନା ମାଟିରେ ପରେ ଚାଷ ହେଉଛି, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆପଣ କରନ୍ତୁ, ଆପଣ ଯଦି ସକ୍ସେସଫୁଲ ହେଲା ତାହେଲେ ଆମେ ବି ନିହାତି କରିବା କିଛି। ବାଲେଶ୍ୱର ସହର ପାଇଁ ଏହି ଚାଷ ନୂଆ ହୋଇଥିଲେ ବି ଏହି ବୈଜ୍ଞାନିକ ପ୍ରଣାଳୀ ଚାଷରେ ଚାଷୀମାନେ ଭଲ ଲାଭ ପାଇପାରିବେ ବୋଲି କ୍ଷେତ୍ର ପରିଦର୍ଶନରେ ଆସିଥିବା ଆକ୍ୱାଟିକ୍ ସଲ୍ୟୁସନ୍ର ମୁଖ୍ୟ ରଞ୍ଜନ ଧଳ ପ୍ରକାଶ କରିଛନ୍ତି। ସଞ୍ଜୟର ରିକ୍ୱେଷ୍ଟରେ ମୁଁ ଯାହା ଦେଖିଲି ଆସିକି ରିଏଲି ଆମେଜିଂ, ମାନେ ବହୁତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ଆଉ ପ୍ରାକ୍ଟିକାଲି ବି ସକ୍ସେସଫୁଲ, ଜଣେ ଯଦି ଅର୍ଗାନିକ ୱେରେ ସେ ଯେମିତି କରିଛି ଆଣ୍ଡ ଲାଗୁଛି କି ମାନେ ଜଣେ ଯଦି ବି କରେ ଇଭିନ୍ ନିଜ ଛାତ ଉପରେ ହଉ ବା ନିଜର ସ୍ପେସ୍ ଯଦି ଅଛି ଜାଗା ଅଛି ତାହେଲେ କମର୍ସିଆଲି ବି ସକ୍ସେସଫୁଲ, ଆମେ ନିଜେ ମଧ୍ୟ ହେଲ୍ଦି ଆଣ୍ଡ ଯେଉଁ ଭେଜିଟେବଲ୍ସ ପାଇବା ଅର୍ଗାନିକ ଭେଜିଟେବଲ୍ସ ବିନା ଫର୍ଟିଲାଇଜର୍ ୟୁଜ୍ କରିକି, ତ ଆମେ ସେଥିରେ ନିହାତି ଭାବରେ ଆମେ ମାନେ ହେଲ୍ଦି ରହିବା। ଆଉ ଯେଉଁ କରୋନା ଟାଇମ୍ରେ ଆମେ ଯେଉଁ ଡିଫିକଲ୍ଟ ସିଚୁଏସନ୍ରେ ଯାଉଛେ ମାର୍କେଟକୁ ଭେଜିଟେବୁଲ୍ କିଣିବା ପାଇଁ ବି, ତ ସେଇଟା ବି ଆମେ ଇଫେକ୍ଟିଭ୍ ୱେରେ ନିଜେ ଘରେ ବନେଇକି ଆମେ ଖାଇପାରିବା, 100% ସକ୍ସେସଫୁଲ୍, କାହିଁକି ବହୁତ କମ୍ ସ୍ପେସ୍ରେ ଆଉ ଅଳ୍ପ ଦିନ ଭିତରେ ଯଦି ଗଛ ଗୁଡ଼ା କେତେ ବଢ଼ିଆ ପ୍ରଡକ୍ଟିଭ୍ ୱେରେ ବଢ଼ୁଛି ତାହେଲେ ନ୍ୟାଚୁରାଲି ଆମେ ଦେଖିବା କି ସକ୍ସେସଫୁଲ୍ ହେଇପାରିବ। ହଁ ଲୋକାଲି ବି ଆମେ ଦେଇପାରିବା, ସପ୍ଲାଇ କରିପାରିବା ଆମେ ତାଙ୍କୁ, କିଛି ଅସୁବିଧା ନାହିଁ, ଆଉ ସେମାନେ ଇଜିଲି ଓଡ଼ିଶା ମାର୍କେଟ୍ରେ ପାଇପାରିବେ, ନ୍ୟାଚୁରାଲି କୁହାଯାଇପାରିବ ଏଇଟା ଗୋଟେ ଡେଭଲପିଂ ଫାର୍ମିଂ, ଯେଉଁଟା ଆଗାମୀ ଫାର୍ମିଂ କଲଚର ଯେଉଁ ଅଛି ଆଡ଼ଭାନ୍ସ ଫର୍ମରେ ଏଇଟା ଆଗକୁ ନେଉଛି ଫାର୍ମିଂ ସିଚୁଏସନ୍କୁ, ଲୋକମାନେ ୟଙ୍ଗ ମାସ୍ ଆଣ୍ଡ ଏଜୁକେଟେଡ୍ ମାସ୍ ଅଲସୋ କ୍ୟାନ୍ ବି ମୋଟିଭେଟେଡ୍ ଫର୍ ଦ ଫାର୍ମିଂ ଅଲସୋ।